ରାଜଧାନୀର କୋଣ କୋଣରେ ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗୋଟିଏ ଗୀତକୁ ନେଇ ଏବେ ଜୋର ଚର୍ଚ୍ଚା। ସେ ଗୀତଟି ହେଉଛି ଛି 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 ରେ ନନି ଛି। କିଛି ଖବରକୁ ଆମେ ଖବରରେ ନବା କଥା କି ନାହିଁ ବାରମ୍ବାର ଚିନ୍ତା କରୁଥିବା ବେଳେ କିଛି ଘଟଣା ମତେ ଖବରକୁ ଟିଭି ପରଦାକୁ ଆଣିବା ପାଇଁ ବାଧ୍ୟ କରିଦେଇଥିଲା। 2025 ମସିହା ଜାନୁଆରୀ ମାସରେ 24 ବର୍ଷ ତଳର ଗୋଟିଏ ଗୀତ କ'ଣ ପାଇଁ ଟ୍ରେଣ୍ଡ ପାଲଟିବ? 24 ବର୍ଷ ତଳର ଗୋଟିଏ ଗୀତ ଲୋକମାନଙ୍କ ମନକୁ କ'ଣ ପାଇଁ ଛୁଇଁବ ଏବଂ 24 ବର୍ଷ ତଳର ଏଇ ଚରିତ୍ର ଲୋକମାନଙ୍କ ମନରେ କାହିଁକି ଜାଗା କରିବ, ତାକୁ ନେଇ ମୋ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା। ଘଟଣାକୁ ବୁଝୁ ବୁଝୁ ଅନେକ ଗୁଡ଼ିଏ କଥା ଜଣା ପଡ଼ିଗଲା। 2024 ମସିହାରୁ 2025 ମସିହା ମଧ୍ୟରେ ଆପଣମାନେ ଫୋନର ରିଲ୍ସ ଦେଖିବା ବଢ଼େଇ ଦେଇଛନ୍ତି ଏବଂ 60%ରୁ ଅଧିକ ଯୁବବର୍ଗ ରିଲେସନସିପ୍, ସମ୍ପର୍କ, ବ୍ରେକଅପ୍ ଏହାକୁ ନେଇ ଥିବା ବିଭିନ୍ନ ରିଲ୍ସକୁ ଦେଖୁଛନ୍ତି ଏବଂ ତା ଦ୍ୱାରା ଅନେକ ଲୋକ ନିଜ ଦ୍ୱାରା କନେକ୍ଟ କରୁଛନ୍ତି ବା ସମ୍ପର୍କ ରଖୁଛନ୍ତି। ଏବଂ ଏହି ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଛି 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 ରେ ନନି ଗୀତରେ ଏମିତି କିଛି ଲାଇନ ରହିଛି, ଯୋଉ ଲାଇନ ଗୁଡ଼ିକ ସମ୍ପର୍କର ମାନେକୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ଦାମନଯୋଡ଼ିର ଜଣେ ସିଙ୍ଗର, ଯିଏକି ପେଶାରେ ଓକିଲ, ସତ୍ୟ ଅଧିକାରୀ ଏ ଗୀତଟିକୁ 24 ବର୍ଷ ତଳେ ଗାଇଥିଲେ। କିନ୍ତୁ ସେ ଗୀତଟି 7 ବର୍ଷ ପୂର୍ବରୁ ଏକ ଘରୋଇ ଚ୍ୟାନେଲରେ ପ୍ରସାରିତ କରାଯାଇଥିଲା। କିନ୍ତୁ ଏଇ କିଛି ଦିନ ମଧ୍ୟରେ ରାଜ୍ୟରେ 50 ଲକ୍ଷରୁ ଅଧିକ ଲୋକ ୟୁଟ୍ୟୁବରେ ଏହାକୁ ଦେଖିଛନ୍ତି। ଏବଂ ଏହା ପଛରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଗୀତର ଲାଇନ। ଏ ଗୀତରେ ଲେଖାଯାଇଛି, ଧନକେ ଦେଖଲୁ ତୁଇ ନନି ସିନା, ମନକେ ଚିହ୍ନିଲୁ ନାଇଁ, ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମଣିଷ ଚିହ୍ନିଲୁ ନାଇଁ। ଧନ ନାଇଁ ବୋଲି ମୋର ପାଖେ ନନି, ତାର କାର୍ଯ୍ୟେ ଉଠି ଗଲୁ। ଧନ ଅଛି ସିନା, ମନ ନାଇଁ ତାକେ, ତୁଇ କାଇଁ ଜାନି ନାଇଁ ପାରିଲୁ। ଗୋଟେ ଦିନୁ ମିଶା ଜଗି ଦେଲୁ ନାଇଁ, କେଡେ କଥା କରିଦେଲୁ। ମୁଁ ଗାଁ ଯାଇକରି ଆସିଲା ବେଳକୁ କେନ୍ତା ପାଶରି ଦେଲୁ ରେ ନନି, ଛି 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 ରେ ନନି। ଏଥିରେ ବିରହ ବେଦନାର କଥା ଅଛି। 2024ରୁ 2025 ମସିହା ମଧ୍ୟରେ ଯେତେବେଳେ 24 ବର୍ଷରୁ 35 ବର୍ଷର ଯୁବବର୍ଗ ବ୍ରେକଅପ୍ର ଶିକାର ହେଉଛନ୍ତି, ସେହି ସମୟରେ ଏଇ ଗୀତ ତାଙ୍କ ମନକୁ ଛୁଇଁଛି। 2023 ମସିହା ନଭେମ୍ବର ମାସରେ ଗୁଗୁଲ ତରଫରୁ କରାଯାଇଥିବା ସର୍ଚ୍ଚ କହୁଛି ଯେ ନୂଆ ବର୍ଗର ଲୋକମାନେ ପୁରୁଣା ଜିନିଷକୁ ଦେଖିବା ପାଇଁ ଭଲ ପାଉଛନ୍ତି। ଏଇ ଟ୍ୟୁନଟି, ଏଇ ବ୍ରେକଅପ୍ ସଙ୍ଗଟି ପୁରୁଣା ହେଲେ ମଧ୍ୟ ଲୋକଙ୍କ ମନକୁ ଛୁଇଁଛି ଏବଂ ଲୋକମାନଙ୍କ ଦ୍ୱାରା ଆଦୃତ ହୋଇଛି ଏବଂ ଏଇ ଗୀତ।